Nirandana jaitu,
Tutti
ya sih,
Oh,
আপনারে মোরা আপনারে সত্তা সমাজ এবং মোর কল্যাণ মই স্নেহ মই মোর নাম হ্যাঁ হ্যাঁ ভালো ভালো হইলো কেউ ইলাবত আপা ইচ্ছা করিলে পাই দেবদ মহাদেব মনি করে প্রকাশ করছি এই সময় দেখিলে মহঙ্গল কথা কথা বন্ধ হয়েছি আর মনে লাগে সমর্পিত করি ভগবান
Bye.
Yeah.
Oh!
কথা কহ এ মা ভাষাকে তুমি পরীক্ষা করো না ও পত্র পড়লে মনে ছিল মনে কষ্ট জীবন ভক্তার দেখা যায় কথা কহ মো পুত্র কেউ যাচ্ছে মো পুত্র কে তুমি কেউ রাখছ না Yeah.
ପିତା କହିଥିଲେ ପ୍ରଭୁଙ୍କୁ ଛାଡିଦେଲେ ତୁ କାହାକୁ ଆଉ ପୂଜା କରିବୁ ନାହିଁ। ଭରତ କହିଥିଲେ ମାଇଙ୍କୁ କେତେବେଳେ ବିଶ୍ୱାସ କରିବୁ ନାହିଁ। ତେଣୁ କରି ପ୍ରଭୁଙ୍କ ନିକଟରେ ପବିତ୍ର ମାଆଙ୍କୁ ମୁଁ ଦେଖିଲି, ମୁଁ ଜାଣିପାରିଲି ନାହିଁ ମା ବୋଲି। ମୁଁ ଦେଖିଲି ପ୍ରଭୁଙ୍କ ନିକଟରେ ଗୋଟେ ନାରୀଟେ ସହା ପାଉଛି। ତେଣୁ କରି ଶ୍ରୀ ନାରୀଙ୍କୁ ଈଶ୍ୱରୀରେ ମୁଁ ଫିଙ୍ଗିଦେଲି। ସେଇ ପବିତ୍ର ବୋଇ ମା ମୋତେ ଅଭିଶାପ ଦେଇଛନ୍ତି, ତାଙ୍କର ଅଭିଶାପ ମତିଶୁକ୍ତ ବର୍ତ୍ତମାନ ମୁଁ ପୁତ୍ର ନଦୀ ନାରୀ ଏଇ ସମୟ ଘଟଣା ହେଲା। କଣ ନା ଗର୍ଭ ଧରିଲା, ପୁତ୍ରକୁ ଆପା ପରକୁ ଟାଣି ନେଲେ, ତା ଭାବରେ ଚାହକୁ ତାକୁ ପାଳନ କରିବା ପାଇଁ ପଡିବ। ତାକୁ ମାଆ ଗୋହିତ ରଖିଲେ, ନାମଟା ଦେଲା ଇରାବତୀ। ଏଇ ସମୟ ଘଟଣା ହେଲେ ରାଜା ଇଚ୍ଛାକୁ କାଲିକି ସମାପନ କରି ନିଜ ରାଜ୍ୟକୁ ଆସିଛନ୍ତି। ଯେତେବେଳେ ଆପା ନିଜ ରାଜ୍ୟକୁ ଗମନ କଲେ ପ୍ରଜାମାନେ କହୁଥିଲେ କିପରି ଭାବରେ ଲାଳନ ପାଳନ କରୁଥିଲେ। ଏଇଠି ରାଣୀ କହିଲେ ସ୍ୱାମୀ ଆଜି ଇରାବନ୍ତ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ ଯାଇ ପାର୍ବତୀଙ୍କୁ ଆଜି ପୁଷ୍କରିଣୀରେ ଠେଲିଦେଲା। ତେଣୁ କରି ପବିତ୍ର ମହିମା ଆଜି ଅଭିଶାପ ଦେଇଛନ୍ତି, ତାଙ୍କର ଅଭିଶାପରେ ଆମ ପୁତ୍ର ଇରାବନ୍ତ ନାରୀ ଆଜି ପର୍ଯ୍ୟନ୍ତ ହୋଇଗଲା। ଏଇ ସମୟରେ ଆପଣ ଘଟଣା ହେଲା କଣ ନା, ଯେତେବେଳେ ସୂର୍ଯ୍ୟବଂଶର ରାଜା ଇଚ୍ଛାକୁ ଏ କଥା ଜାଣିପାରିଲେ ବୋଲେ ମୋ ପୁତ୍ର ଆଜି ଗୋଟିଏ ଦୁବା ନାରୀରେ ପରିଣତ ହୋଇଛି। ଏ ମୀମାଂସା କରିବା ପାଇଁ ପୁତ୍ରକୁ ଫେରି ପାଇବା ପାଇଁ ଅକର୍ମ କର୍ମଦାୟକ ମଙ୍ଗଳ ଓ ସଦାଶିବଙ୍କ ନିକଟରେ ପ୍ରବେଶ ହେଲେ ହେ ଦୟାମୟ ପୁରୁଷ ଅକର୍ମ କର୍ମଦାୟକ ଯୋଗ ପୁରୁଷ ମଙ୍ଗଳ ମୋ ସଦାଶିବ, ଆପଣ ହେଲେ ମୋର ଇଷ୍ଟ ଦେବ। ମୁଁ ଆଜି ଆପଣଙ୍କର ପରମ ଭକ୍ତ, ଆପଣଙ୍କ ବିନା ମୁଁ ଆଉ କେଉଁ ଠାକୁରଙ୍କୁ ପୂଜା କରେ ନା। ମୋ ପୁତ୍ର ଅଜ୍ଞାନ ବାଳୁତ ମାଙ୍କୁ ନେଇ ପୁଷ୍କରିଣୀରେ ଫିଙ୍ଗି ଦେଲା। ତେଣୁ କରି ପବିତ୍ର ମହିମା ମୋ ପୁତ୍ର ଅଭିଶାପ ଦେଇଛନ୍ତି, ମୋ ପୁତ୍ର ଆଜି ଦୁବା ନାରୀରେ ପରିଣତ ହୋଇଛି। ଆପଣ କୁହନ୍ତୁ ମୋ ପୁତ୍ର ବିନା ମୁଁ ବସିପାରିବି ନା। ଆପଣଙ୍କୁ ପୂଜା କରି ଦଶ ଫଳ ରହିଲା, ଲାଭ ଫଳ ହେଲା, ମୋ ପୁତ୍ର କାଲି ଫେରାଇ ଦିଅନ୍ତୁ। ପୁତ୍ର ଏତିକି ଆଜି କହିଛନ୍ତି, ମଙ୍ଗଳ ସଦାଶିବ କହିଲେ ହେ ରାଜା ତୁମେ ରାଜ୍ୟକୁ ଯାଅ, ବର୍ତ୍ତମାନ ସିଏ ତୁମର ଦୁହିତା, ସେ ଝିଅ ପାଇଁ ଗୋଟିଏ ଉପଯୁକ୍ତ ବର ଖୋଜି ତାକୁ ବିବାହ ଦିଅ। ବିବାହ କରିସାରିବା ପରେ ସେ ଯେତେବେଳେ ସନ୍ତାନର ମା ହେବେ, ସନ୍ତାନ ଦେହରେ ଉତ୍ପତ୍ତି କରିସାରିବା ପରେ ସେ ସେତେବେଳେ ତା ନିଜ ରୂପ ହେଇଗଲା। ବିବାହ କରିସାରିବା ପରେ ସନ୍ତାନ ଲାଭ କରିସାରିବା ପରେ ନିଜ ରୂପ ହେଇଗଲା। ଏ କଥାକୁ ଶୁଣି ଆମ ନିଜ ରାଜ୍ୟରେ ପ୍ରବେଶ ହେଲେ ଯେତେ ଶୀଘ୍ର କରି ମୋ ଝିଅ ପାଇଁ ଉପଯୁକ୍ତ ବର ଆବଶ୍ୟକ। ଦେଦି ଦେଦି ମୋ ଭାବ।
ଜାତି ଜାତି ମଘ ମତ୍ସ୍ୟ ଗ୍ରାମୀଣ ଗୌଡ ମେଛ ଆରବ ମାଳବ କଛ କୁରୁ ପାଞ୍ଚାଳ ବନାଉଜ କନାଉଜ କାଟାରୀ କାଶ୍ମୀର ଭୁଜ ବରଡାହାଳ ରମସ ଇନ୍ଦ୍ର କୋଶଳ ବେଲାଉଳ ଅଙ୍ଗ ବଙ୍ଗ ଗୁଜୁରାଟ ମରାଠ କର୍ଣ୍ଣାଟକ ବିଭିନ୍ନ ପ୍ରକାର ସମସ୍ତ ସମସ୍ତ ରାଜା ମାନେ ଓ ସମସ୍ତ ରାଜା ମାନେ ଆଜି ଉପଗତ ହୋଇଛନ୍ତି ଏଇ ସମୟରେ ଲୀଳାବତୀ କରିଛି କଣ ନା ବଳମଳ ଟିକେ ହରି ପହଞ୍ଚି ଯାଇଛି ଆଜ୍ଞା ରାଜା ମାନଙ୍କ ନିକଟରେ ରାଜା ମାନେ ଯେତେବେଳେ ଦେଖୁଛନ୍ତି ଲୀଳାବତୀ କେମିତି ଦେଖାଯାଉଛି ଓ ସାତ ବାରରେ ନାୟକ ବର୍ଣ୍ଣନା ସାତ ବାର ଆସିବ କବି ହେଲେ ଭଗବାନ ନିକଟସ୍ଥ ବଳବାହିନୀ ଅଛି ଆପଣ ଚତୁଷ୍ପତି ଲୀଳାବତୀ ଓ ସମସ୍ତ ରାଜା ମାନେ ଦେଖୁଛନ୍ତି କେମିତି ଦେଖାଯାଉଛି ରବି ପ୍ରିୟା ଜାତି ଚାରି ମୁଖ କାହାର
ଛୁଆ କାହାର ଏ
Halo, tiket gitu boleh kiri kamu? Iya boleh bang. Tuh boleh. Bukan boleh bang. Kamu orang tuh kamu. Kamu orang tuh anaknya tuh boleh tuh taksi orang tuh. Halo taksi ada barang barang bukan dua hiji. Iya bang. Sedih tau. Abisnya sedih tuh curam. Kamu dua dua hiji tuh mau jadi bang. Nah jangan sama kamu curam. Ini sama le, enak. Setahu dia mau dia ya jalan hiji. Sakti mana jalan sakti? Kalau sakti lo. Apa nak dia orang lah? Dia jahil ni. Tak aku pasang dah pun. Mana sama dia lah? Tak aku pasang dah pun. Insomar orang cerai cuti. Kalau ni kalau dia mana masih cuti? Atau dia cerai cuti? Tak aku pasang dah pun. Itu kau apa dia? Kita semua orang cerai cuti. Emma. Aku sahaja dari China. Insomar apa nak aku? Ita ya ta samandaru mali moyoni mama Hello, Rajo. Umur aku
Tidak,
Thank you.
निराचल निवासयो नित्यायो परमात्मन हे बल भद्र सुभद्र भ्यां जगन्नाथाय नमः नमः ए लवकुश दुई भाई करो से परम पूज्य जगावळिया तांको चला पथरे पुष्प वृष्टि करंतु सरकारी लखनन करंतु शरीर आरोग्य करंतु दीर्घायु करंतु 120 वर्ष आयुष दियंतु सबे बोलो आनंदे पवारी